ଆଜି ଆମେ ଭିଡ଼ିଓରେ ଜାଣିବା, ସ୍କିନ୍ ଇନଫେକ୍ସନ୍ କାହିଁକି ହୋଇଥାଏ, ସ୍କିନ୍ ଇନଫେକ୍ସନ୍ର ଲକ୍ଷଣ କ'ଣ ରହିଛି, ସ୍କିନ୍ ଇନଫେକ୍ସନ୍ କେଉଁ କେଉଁ ଜାଗାରେ ଅଧିକ ହୋଇଥାଏ, ବର୍ଷା ଋତୁରେ କେଉଁ ସ୍କିନ୍ ଇନଫେକ୍ସନ୍ ଅଧିକ ମାତ୍ରା ହୋଇଥାଏ, ସ୍କିନ୍ ଇନଫେକ୍ସନ୍ ପାଇଁ କେଉଁ କ୍ରିମ୍ ବ୍ୟବହାର କରିବେ। ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିନ୍ ଇନଫେକ୍ସନ୍କୁ ଏକଦମ ଗାୟବ କରନ୍ତୁ। ନମସ୍କାର, ମୁଁ ବିଦୁର ମଲ୍ଲିକ, ନର୍ସିଂ ଅଫିସର, ଏସସିବି, କଟକ। ଚାଲନ୍ତୁ ଜାଣିବା, ସ୍କିନ୍ ଇନଫେକ୍ସନ୍ କାହିଁକି ହୋଇଥାଏ। ସ୍କିନ୍ ଇନଫେକ୍ସନ୍ ସାଧାରଣତଃ ଦୁଇଟା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ପ୍ରଥମ bacteria streptococcus, second bacteria ଷ୍ଟାଫିଲୋକୋକସ୍। Skin infection ହେଲେ କେଉଁ କେଉଁ ଲକ୍ଷଣ ଦେଖା ଦେଇଥାଏ? ପ୍ରଥମ ଲକ୍ଷଣ, ଆପଣଙ୍କ ସ୍କିନ୍ ଇନଫେକ୍ସନ୍ ଜାଗାରେ ନାଲି ପଡ଼ିଯିବା, ରେଡନେସ୍ ହେବା। ଦ୍ୱିତୀୟ ଲକ୍ଷଣ, ସେ ଜାଗା ଆପଣଙ୍କୁ ବଥା ହେବା, ସେ ଜାଗାଟି ଫୁଲିଯିବା। ତୃତୀୟ ଲକ୍ଷଣ, ସ୍କିନ୍ ଇନଫେକ୍ସନ୍ ଜାଗାରେ ବହୁତ ବଥା ହେବା ଏବଂ ଟେଣ୍ଡରନେସ୍ ଆସିବା। ଚତୁର୍ଥ ଲକ୍ଷଣ, ସେ ଜାଗାରେ ଯଦି ଆପଣ ପ୍ରେସ୍ କରୁଛନ୍ତି କି ଛୁଉଁଛନ୍ତି, ଆପଣଙ୍କୁ ଗରମ ଲାଗିବ। ଶେଷରେ ଆପଣଙ୍କୁ ଜ୍ୱର ଆସିବ ଏବଂ ଆପଣଙ୍କୁ ବହୁତ ଥଣ୍ଡା ଲାଗିବ। ଏହା ବେଳେବେଳେ ଆସିଥାଏ, ଯେତେବେଳେ ଆପଣଙ୍କ ସ୍କିନ୍ ବହୁତ ଇନଫେକ୍ସନ୍ ହୋଇଥାଏ। ଏବେ ଆମେ ଜାଣିବା, କେଉଁ ଜାଗାରେ ଅଧିକ ମାତ୍ରାର ସ୍କିନ୍ ଇନଫେକ୍ସନ୍ ହୋଇଥାଏ। ଆମର ସ୍କିନ୍ ଇନଫେକ୍ସନ୍ ସାଧାରଣତଃ ଫେସ୍, ପାଦରେ, ତାପରେ ଆପଣଙ୍କର ହାତରେ ଏବଂ ଗୋଡ଼ରେ ଅଧିକ ମାତ୍ରା ସ୍କିନ୍ ଇନଫେକ୍ସନ୍ ହୋଇଥାଏ। ବର୍ଷା ଦିନରେ ସ୍କିନ୍ ଇନଫେକ୍ସନ୍ ସାଧାରଣତଃ କନ୍ଦି ସନ୍ଧି ଜାଗାରେ ହୋଇଥାଏ। ଯେମିତି ଆପଣଙ୍କର ଇନର ଜାଗା ହେଲା, ପ୍ରାଇଭେଟ୍ ଏରିଆ ହେଉ କି ଆପଣଙ୍କର କାଖ ହେଉ କିମ୍ବା ଆପଣଙ୍କ ଗଳା ଚାରିପାଖ ହେଉ, ଯେଉଁ ଜାଗାରେ ଆପଣଙ୍କର ଓଦା ଜିନିଷ, ଇନର ଜିନିଷ ଲାଗି ରହିଥାଏ, ସେ ଜାଗାରେ ବର୍ଷା ଦିନରେ ଅଧିକ ସ୍କିନ୍ ଇନଫେକ୍ସନ୍ ହୋଇଥାଏ। ଏବେ ଆମେ ଜାଣିବା, ସ୍କିନ୍ ଇନଫେକ୍ସନ୍ କେଉଁ ସମୟରେ ଅଧିକ ହୋଇଥାଏ। ଆପଣ ସ୍କିନ୍ ଇନଫେକ୍ସନ୍ ସାଧାରଣତଃ ତିନିଟା ଋତୁ ରହିଥାଏ। ଗୋଟିଏ ହେଉଛି ଗ୍ରୀଷ୍ମ ଋତୁ, ଆଉ ଗୋଟେ ହେଉଛି ଶୀତ ଋତୁ, ଆଉ ଗୋଟେ ହେଉଛି ବର୍ଷା ଋତୁ। ଆମେ ଆଜି ଜାଣିବା, ବର୍ଷା ଋତୁରେ ଅଧିକ ମାତ୍ରା ସ୍କିନ୍ ଇନଫେକ୍ସନ୍ କ'ଣ ହୋଇଥାଏ। ବର୍ଷା ଋତୁରେ ସ୍କିନ୍ ଇନଫେକ୍ସନ୍ ହେବାର ମୁଖ୍ୟ କାରଣ ହେଉଛି, ଯଦି ଆପଣଙ୍କ ବଡି ଓଦାଳିଆ ରହୁଛି, ଯଦି ଆପଣଙ୍କ ବଡ଼ିକୁ ଆପଣ ଶୁଖା ରଖୁନାହାନ୍ତି, ଓଦାଳିଆ ବଡ଼ି ସହିତ ଯେବେ ଓଦା ବସ୍ତ୍ର ପିନ୍ଧୁଛନ୍ତି, ତାହାଦ୍ୱାରା ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ହୋଇଥାଏ। ସେଥିପାଇଁ ଆପଣ ସ୍କିନ୍ ଇନଫେକ୍ସନ୍ ବହୁତ ମାତ୍ରା ହୋଇଥାଏ। ଆଣ୍ଟି ଫଙ୍ଗାଲ ଇନଫେକ୍ସନ୍ କ୍ରିମ୍ ବ୍ୟବହାର କରନ୍ତୁ। ସାଧାରଣତଃ ବର୍ଷା ଋତୁରେ ଫଙ୍ଗାଲ ଇନଫେକ୍ସନ୍ ହୋଇଥାଏ। ମୁଁ ଆପଣଙ୍କୁ ଶେଷରେ କହିବି, କେଉଁ ଆଣ୍ଟି ଫଙ୍ଗାଲ କ୍ରିମ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଫଙ୍ଗାଲ ଇନଫେକ୍ସନ୍ ଦୂର ହୋଇଥାଏ। ଆମେ ଏବେ ଜାଣିବା, ବର୍ଷା ଋତୁରେ କେଉଁ କ୍ରିମ୍ ବ୍ୟବହାର କରିବେ। ଟର୍ବିନାଫିନ୍ 1% anti fungal skin infection, ଏହା ସାଧାରଣତଃ ଦିନକୁ ଦୁଇଥର ବ୍ୟବହାର କରାଯାଏ, ଯାହାକି 2 ସପ୍ତାହ ପର୍ଯ୍ୟନ୍ତ। ଏହା ମାର୍କେଟରେ ଲାମିସିନ୍ ନାମରେ ଆସିଥାଏ। ଦ୍ୱିତୀୟ କ୍ରିମ୍ କ୍ଲୋଟ୍ରିମାଜୋଲ 1%, ଏହା ସାଧାରଣତଃ ଦିନକୁ ଦୁଇଥର ବ୍ୟବହାର କରିଥାଏ। ଫଙ୍ଗାଲ ଇନଫେକ୍ସନ୍ ସିଭିୟର ହେଉଛି, ତାର କେଟୋକୋନାଜୋଲ 2% ଆଣ୍ଟି ଫଙ୍ଗାଲ କ୍ରିମ୍ ବ୍ୟବହାର କରନ୍ତୁ। ଏହା ସାଧାରଣତଃ ସ୍କିନ୍ରେ ଯଦି ଅଧିକ ମାତ୍ରାରେ ସିଭିୟର ଯଦି ଫଙ୍ଗାଲ ଇନଫେକ୍ସନ୍ ହେଉଛି, ତାହା ଏହା ବ୍ୟବହାର କରାଯାଇଥାଏ। ଏହିପରି କେତେଟା କ୍ରିମ୍ ଅଛି, ଯାହାକି ଫଙ୍ଗାଲ ଇନଫେକ୍ସନ୍କୁ ଦୂର କରିଥାଏ। ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏହିପରି ହେଲ୍ଥ ଟିପ୍ସ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଧନ୍ୟବାଦ।